ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ନଲେଜକୁ ଆପଣଙ୍କୁ ସ୍ୱାଗତ। ଆପଣ ଫୋନ୍ ବ୍ୟବହାର କରିବା ଷ୍ଟାଇଲ୍ ମଧ୍ୟ ଆପଣଙ୍କ ପର୍ସନାଲିଟି ବିଷୟରେ ବହୁତ କିଛି କହିଥାଏ। ତାହେଲେ ଆସନ୍ତୁ ଜାଣିବା ଆଜି ଏମିତି କିଛି ନୂଆ ନୂଆ କଥା। ଯଦି ଆପଣ ଗୋଟେ ହାତରେ ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ବହୁତ କନଫିଡେଣ୍ଟ, ଆତ୍ମବିଶ୍ୱାସୀ, କିନ୍ତୁ ରିଲେସନସିପ୍ରେ ଟିକେ ଡାଉଟ୍ ରଖନ୍ତି। କିଛି ବି ଡିସିସନ୍ ନେବା ପୂର୍ବରୁ ବହୁତ ଥର ଭାବନ୍ତି ଆପଣ। ଯଦି ଆପଣ ଗୋଟେ ହାତରେ ଫୋନ୍ ଧରି ଆଉ ଗୋଟେ ହାତରେ ୟୁଜ୍ କରୁଛନ୍ତି, ତାହେଲେ ଆପଣ ବହୁତ ବୁଦ୍ଧିମାନ, ବହୁତ ଭାବି ଚିନ୍ତି କାର୍ଯ୍ୟ କରନ୍ତି, କିଛି ବି ଡିସିସନ୍ ସଡନଲି ନିଅନ୍ତି ନାହିଁ, କିନ୍ତୁ ଲଭ୍ରେ ଟିକେ ଆପଣ କନ କନ। ଯଦି ଆପଣ ଦି ହାତରେ ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ବିଷୟରେ ଆଉ କ'ଣ କହିବା? ଆପଣ ବହୁତ ଫାଷ୍ଟ। ଜୀବନରେ କିଛି ବି ଚେଞ୍ଜେସ୍ ଆସିଲେ ଆପଣ ଆକ୍ସେପ୍ଟ କରି ନିଅନ୍ତି, କିନ୍ତୁ ଲଭ୍ରେ ଆପଣ ଟିକେ ଗଡ଼ବଡ଼ କରିଦିଅନ୍ତି, କାହିଁକି ନା ଆପଣ ବହୁତ ଫ୍ରାଙ୍କ ଆଉ ଫରୱାର୍ଡ଼। ଯଦି ଆପଣ ଗୋଟେ ହାତରେ ଫୋନ୍ ଧରି ଗୋଟେ ଆଙ୍ଗୁଠିରେ ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ବ୍ରେନ୍ ବହୁତ ଫାଷ୍ଟ, ଆପଣଙ୍କ ପାଖରେ ବହୁତ ଆଇଡ଼ିଆ ଥାଏ, ଜୀବନରେ ଆପଣ ଅନେକ ସକ୍ସେସ୍ ମଧ୍ୟ ପାଆନ୍ତି, କିନ୍ତୁ ରିଲେସନସିପ୍ରେ ଆପଣ ଟିକେ ସାଇ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ।